संकट होए love you, I love you. Yeah.
ସଫାସୁତୁରା କହନ୍ତି ଆପଣଙ୍କ ପୁଅ ବଞ୍ଚିଛନ୍ତି ସେ ଆସିବେ ନାହିଁ ନିଶ୍ଚୟ ଆସିବେ ସେ ନିଶ୍ଚୟ ଆସିବେ ଡାଡି ଏ ଦେଖନ୍ତୁ ଡାଡି ଏ ଦେଖନ୍ତୁ এই বাসর রাতে আসিবে ডাডি নিশ্চয় আসিবে সে নিশ্চয় আসিবে নিশ্চয় আসিবে সে আর সে আসিবে পর্যন্ত সমস্ত বড় করে কইনি ওরা পূর্ণমান সচালি আইছি ভাই আমার সবই ସେଭଳି କେବଳ ମୋ ବ୍ୟତୀତ ସେଭଳି କାହାକୁ ମାରିପାରିବ ମୋ ବ୍ୟତୀତ ସେଭଳି କାହା ସହ ଚଉଠି କରିବନି ସବୁଥର ବିଷାଦ ବାଘ ଠାରୁ ଶିକାରୀ ଗୋଟେ କାମ କର ଆଉ ଦେହରେ ଡ୍ରେସଟାକୁ କରିଦେ ତା ବେଳ ଗୋଟେକୁ ନେଇ ମୁହଁରେ ପିନ୍ଧିବ ଆଉ ତା ଡ୍ରେସଟାକୁ ଏଇ ଜଙ୍ଗଲରେ ଚନ୍ଦ୍ର ପଟ୍ଟନାୟକ ତମମାନଙ୍କୁ